ବଲାଙ୍ଗୀର ମୋବାଇଲ ଷ୍ଟାଫ ତୋରିକେଲା ଆମର ରେଲୱେ ଷ୍ଟେସନରେ ସେମାନେ ଦୀପଙ୍କ ନିର୍ଦ୍ଦେଶକ୍ରମ କୌଣସି ଜାଗାରେ ଖବର ପାଇ ଚଢ଼ଉ କରା ହେଇଥିଲା ପଲଙ୍କ ଏବଂ ବେଲାଜି ପଟା ଜବତ କରାଗଲା ଆଉ ସେଥିରେ ଆମେ ଦୁଇଜଣଙ୍କୁ କୋର୍ଟ ଫରାର କରିଛୁ। କଣ୍ଟା ବାଞ୍ଜି ରେଞ୍ଜର ବାବୁଙ୍କ ବୟାନ, କାଠ ଜବତ କଲୁ, ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲୁ। ଆଉ ଏ ଦେଖନ୍ତୁ ବନ ବିଭାଗର ହ୍ୱାଟ୍ସଆପ୍ ମେସେଜକୁ, ଦାମୀ କାଠ କରାଯିବା ସହିତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦିଆଯାଇଛି। ଦେଖନ୍ତୁ ଜବତ ହୋଇଥିବା କାଠ ଅଛି କଣ୍ଟାବାଞ୍ଜି ଫରେଷ୍ଟ ଅଫିସରେ। ଏହା ଭିତରୁ କିଛି କାଠ ଦାମୀ ଶାଗୁଆନ ବୋଲି ଜଣାପଡ଼ିଛି। ଆଉ ଏ ମାଲିକଙ୍କ ନିର୍ଦ୍ଦେଶରେ କାଠ କାମ କରୁଥିବା ବଢ଼େଇ ଫକୀରମୋହନ ଆଉ ଶ୍ରମିକ ନୂଆ ଛତ୍ରିଆ ହେଲେ ଏଠାରେ ଗିରଫ ବଢ଼େଇଙ୍କ ପରିବାର ଲୋକଙ୍କ ପ୍ରଶ୍ନ ଯେ ଘଟଣାରେ ମାଲିକ କେମିତି ବର୍ତ୍ତି କଲେ। କାଲି ଘଟଣା କରି ତୁରେଗଲା ଷ୍ଟେସନରେ ତ ଗଛ କାମ କରିଯାଇଥିଲା ମୋର ବାପା, ଆର୍ ସେନୁ ପୋଲିସ ବାଲେ ନାଇଁ ଗଲେ। ଷ୍ଟେସନ ମାଷ୍ଟର ନିଜେ ଆଣିକରି କାମ କରୁଥିଲା, ମୋର ବାପା କାମ କରିଯାଉଥିଲା, 200 ଟଙ୍କା ବୁତି ଥିଲା ନେଇଯାଉଛନ୍ ବେଲେ ମୋର ବାପାକେ କାଁ ହେଲା ଯେ ଆରେଷ୍ଟ ହେବା, ତ ଷ୍ଟେସନ ମାଷ୍ଟରକେ ଆରେଷ୍ଟ ହଉ। ଇ ଷ୍ଟେସନ ମାଷ୍ଟର ଏତେ ଶାଗୁନ ଗଛ ଖୁଟ ସବୁ ନେଇକରି ପଲଙ୍ଗ କାଁକାଣା ବନଉଛେ, ଆର୍ ଇ ଜଙ୍ଗଲ ବି ତ ଫାଲ ଫାଲ ସବୁ ଉଡ଼ି ଯାଉଛେ, ଚାଷ କରୁଛନ୍, ଶାଗୁନ ଗଛ ଗଛ ଚୁରଉଛନ୍, ସବୁ କରୁଛନ୍, ସେଟା କେନ୍ତା କରି ପୁଲିସ ଷ୍ଟାମ୍ପ ଫରେଷ୍ଟ ଗାର୍ଡ଼ ବାଲିନି ଧରଲି। ଆର୍ ମୋର ସ୍ୱାମୀ ନିକେ ଗଲା ଯେ ମଜୁରୀ କାମ କଲା ଲୋକେ କେନ୍ତା ଷ୍ଟାମ୍ପ ବାଲି ଆସିକରି ନିରୀହ ଲୋକେ ନେଇଯାଇଛନ୍। ବଲାଙ୍ଗୀର ଜିଲ୍ଲା ତୁରେକେଲା ରେଲୱେ କଲୋନୀର କ୍ୱାର୍ଟର ନମ୍ବର 12/216 ରହୁଛନ୍ତି ତୁରେକେଲା ଷ୍ଟେସନ ମ୍ୟାନେଜର ଧର୍ମେନ୍ଦ୍ର କଶ୍ୟପ। ଷ୍ଟେସନ ଲାଗିଥିବା ଶାଗୁଆନ ଜଙ୍ଗଲରୁ କାଠ ଆଣି ଘରେ ରଖିଥିଲେ ଧର୍ମେନ୍ଦ୍ର। କିଛି ଦିନ ହେବ ଘରର ଫର୍ଣ୍ଣିଚର ତିଆରି କରିବା ପାଇଁ ଫକୀର ମୋହନ ଏବଂ ନୂଆ ଛତ୍ରିଆଙ୍କୁ ଡାକି କାମ ବି କରାଉଥିଲେ। ଆଉ ଏ ବାବଦରେ ଖବର ପାଇ ଗତ 13 ତାରିଖରେ କ୍ୱାର୍ଟର ଭିତରେ ରେଡ୍ କରିଥିଲା ବନ ବିଭାଗର ମୋବାଇଲ ସ୍କ୍ୱାଡ୍। କାଠ ଜବତ କରିବା ସାଙ୍ଗକୁ ଦୁଇ ଜଣଙ୍କୁ ଉଠାଇ ଆଣିଥିଲା ବନ କର୍ମଚାରୀ। ହେଲେ ଷ୍ଟେସନ ମ୍ୟାନେଜର କହୁଛନ୍ତି ମୋର କାଠ କାମ କରୁଥିଲେ, ବନ ବିଭାଗ ତାଙ୍କୁ ଧରି ନେଇଛି, ଆଉ ମୁଁ ସେମାନଙ୍କୁ ଜାମିନରେ ଆଣିବି। ଏଠାରେ ପ୍ରଶ୍ନ ଉଠୁଛି ପ୍ରକୃତରେ ଦୋଷୀ କିଏ, ମାଲିକ କି କାମ କରୁଥିବା ବଢ଼େଇ। ହେଲେ ଏବେ ସବୁ ପରେ ମଧ୍ୟ କଣ୍ଟାବାଞ୍ଜି ରେଞ୍ଜର କହିଛନ୍ତି ଘଟଣାର ଆମେ ଯାଞ୍ଚ କରୁଛୁ। ମୁଁ ତ ବୋଲ ରହା ନା ମେରା କାମ କରିବା ନାଇଁ କଲି, ଉସକୋ ବୋଲା ଥା ଯୋ ମିସ୍ତ୍ରୀ ହେ ଇସ ବିଚ ରେଟ ପଡ଼ ଗିଆ ଔର ଅନ୍ଦର ଚଲା ଗିଆ, ରେଟ ପଡ଼ା ପକଡ଼ ଲିଏ ଉସକୋ ନାଇଁ ଦେଖିଏ, ଉସକେ ପିତାଜୀ ଆଏ ଥେ ବୋଲେ ଏସେ ସେ ବାତ ହୋ ଗିଆ, ଠିକ୍ ହେ ବେଲ କର ଦେଙ୍ଗେ ବିଲ୍ କରବା ଦେଙ୍ଗେ ବୋଲା ହୁଁ। ସେଟା ତ ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ଯେତେବେଳେ ସେମାନେ ମୋବାଇଲ ପାଟି ବୋଲେ ତମେ ଦୁଇ ଜଣ କାମ କରବାର ତାଙ୍କୁ ତ ସେମାନେ ଆରେଷ୍ଟ କରିଛନ୍ତି, ଏବଂ ସେ ତଦନ୍ତ ଚାଲିଛି, ଏବଂ ତଦନ୍ତରେ ଯଦି ସେ ଆସେ ତାହେଲେ ତାଙ୍କୁ ମଧ୍ୟ ନିଶ୍ଚିତ ଭାବେ ଆରେଷ୍ଟ କରାଯିବ। ବଲାଙ୍ଗୀର ବନ ବିଭାଗ କାମ କମ ବିଜ୍ଞାପନ ବେଶୀ, ରେଲୱେ ଷ୍ଟେସନରେ ଷ୍ଟଣ୍ଟ ଦେଖାଇଲେ ବନ କର୍ମଚାରୀ, ନିର୍ଦ୍ଦୋଷ ଶ୍ରମିକଙ୍କୁ ବାନ୍ଧିଲେ ଆଉ ଦୋଷୀଙ୍କୁ ଛାଡ଼ିଦେଲେ। ଏବେ ଚର୍ଚ୍ଚାରେ ଜଙ୍ଗଲ ବିଭାଗର ଜଙ୍ଗଲ ରାଜ। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହିତ ମନୋରଞ୍ଜନ ଓ ଟିଭି।